ନମସ୍କାର ବନ୍ଧୁଗଣ, ମୁଁ ବ୍ରଜେନ୍ଦ୍ର ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ବ୍ରଜେନ୍ଦ୍ର ଚ୍ୟାନେଲକୁ। ଆସନ୍ତୁ, ଆଜି ଶୁଣିବା ଖୁବ୍ ପୁରୁଣା ଛୋଟିଆ କାହାଣୀଟିଏ। କହନ୍ତି, ଦୀର୍ଘ 20 ବର୍ଷ ପର୍ଯ୍ୟନ୍ତ ଗୋଟିଏ ବସ୍ର ଡ୍ରାଇଭର ଓ କଣ୍ଡକ୍ଟର ପର୍ଟିକୁଲାର ଗୋଟିଏ ରୁଟ୍ରେ 20 ବର୍ଷ ପର୍ଯ୍ୟନ୍ତ ଯିବା ଆସିବା କରୁଥାନ୍ତି। ସେହି ସମୟରେ ବେଶୀ ପ୍ୟାସେଞ୍ଜର ବି ନଥାନ୍ତି। ସମସ୍ତେ ସମସ୍ତଙ୍କୁ ବାଇ ନେମ୍, ବାଇ ଫେସ୍ ଜାଣିଥାନ୍ତି। ଆଉ ଏଇ ଲମ୍ବା ସମୟ ପର୍ଯ୍ୟନ୍ତ ପର୍ଟିକୁଲାର ଗୋଟିଏ ରୁଟ୍ରେ ଯିବା ଆସିବା ଦ୍ୱାରା ସେମାନେ ତାଙ୍କରି ଗୋଟିଏ କମ୍ଫର୍ଟ ଜୋନ୍ ମଧ୍ୟ ତିଆରି କରିଦେଇଥାନ୍ତି। ଆଉ ଡ୍ରାଇଭର, କଣ୍ଡକ୍ଟର ଦୁଇ ଜଣ ଯାକ ଖୁବ୍ ଖୁସିରେ ମଧ୍ୟ ଥାଆନ୍ତି ତାଙ୍କରି ସେଇ କମ୍ଫର୍ଟ ଜୋନ୍ ଭିତରେ। ଦିନେ ଗୋଟିଏ ନୂଆ ପ୍ୟାସେଞ୍ଜର ସେଇ ବସ୍କୁ ଚଢ଼ିବେ। 6.5 ଫୁଟ ହାଇଟ୍, ଖୁବ୍ ମଜବୁତ ଶରୀର, ଆସିକି ବସ୍ରେ ବସିବେ। ତାଙ୍କୁ ଆଗରୁ କେହି ଦେଖିନଥାନ୍ତି। କଣ୍ଡକ୍ଟର ମହାଶୟ, ସିଏ ଟିକେ ସର୍ଟ ହାଇଟ୍, ତାଙ୍କୁ ଦେଖିଲା ପରେ ଯାଇକି ତାଙ୍କୁ ପଚାରିବେ, "ସାର୍, ଟିକେଟ୍ ନେବେ କି?" ଏହା ଶୁଣିଲା ପରେ ସେ ସବାରି କହିବେ, "ପହିଲମାନ ଟିକେଟ୍ ନିଏନି।" ଏମିତି ଶୁଣିଲା ପରେ କଣ୍ଡକ୍ଟର ମହାଶୟ ଆଗକୁ ବଢ଼ିଯିବେ। ତା ପରଦିନ ପୁଣି ସେମିତି ହେବ। ସେଇ ପ୍ୟାସେଞ୍ଜର ଗାଡ଼ିକୁ ଚଢ଼ିବେ। କଣ୍ଡକ୍ଟର ଯାଇକି ତାଙ୍କୁ ଟିକେଟ୍ ପଚାରିବେ ଆଉ ସେ ସବାରି ଜଣକ କହିବେ, "ପହିଲମାନ ଟିକେଟ୍ ନିଏନି।" ରୀତିମତ ସେମିତି ଚାଲିବ 7 ଦିନ ଯାଏ। ତ ଏଇଆ ଦେଖିକି କଣ୍ଡକ୍ଟର କହିବେ, "ଏଇ ଯେଉଁ ପ୍ରୋବ୍ଲେମଟା ମୋ ସାମ୍ନାକୁ ଆସିଛି, ୟାର ପ୍ରତିକାର ବି ମୋତେ ହିଁ ବାହାର କରିବାକୁ ପଡ଼ିବ। ଯଦି ମୁଁ ତାର ସମାଧାନଟା ନ ବାହାର କରେ, ତାହେଲେ ୟାର ପ୍ରଭାବଟା ଅନ୍ୟ ପ୍ୟାସେଞ୍ଜରମାନଙ୍କ ଉପରେ ବି ପଡ଼ିବ।" ନିଜକୁ ଅପମାନିତ ଫିଲ୍ କରୁଥାନ୍ତି। ଯାଇକି ଡ୍ରାଇଭରଙ୍କୁ କହିବେ, "ମୋର ବ୍ୟକ୍ତିଗତ କାମ ଅଛି, ଯେଉଁଥିପାଇଁ କି ମୋତେ 3 ମାସ ଛୁଟି ନେବାକୁ ପଡ଼ିବ।" 3 ମାସ ଛୁଟି ନେଇକି ସେ ଯାଇକି ଜିମ୍ ଜଏନ୍ କରିବେ, ମାର୍ଶାଲ ଆର୍ଟ କ୍ଲାସ୍ ଜଏନ୍ କରିବେ। ନିଜର କନଫିଡେନ୍ସ ବୁଷ୍ଟ କରିବା ପାଇଁ ସେଥିପାଇଁ କ୍ଲାସ୍ ଜଏନ୍ କରିବେ। 3 ମାସ ପର୍ଯ୍ୟନ୍ତ ନିଜ ଶରୀର ଉପରେ କାମ କରିକି ଆସିକି ପୁଣି ରିଜଏନ୍ କରିବେ ନିଜ ଡ୍ୟୁଟିରେ। ଆଉ ସେଦିନ ସେ ନିଶ୍ଚୟ କରିବେ, ଆଜି ମୁଁ ଦେଖିବି ସେ ପହିଲମାନ କେମିତି ଟିକେଟ୍ ନ ନେଉଛି। ତାପରେ ଠିକ୍ ସେମିତି ହେବ। ଡ୍ୟୁଟିରେ ଜଏନ୍ କରିବେ। ସେ ପହିଲମାନଟା ଆସିକି ପୁଣି ବସିବେ ଗାଡ଼ିରେ। ଇଏ ଯାଇକି ତାଙ୍କୁ ପଚାରିବେ, "ଟିକେଟ୍?" ଆଉ ଯେତେବେଳେ ମନ ଭିତରେ ନିଜର ସେଲ୍ଫ କନଫିଡେନ୍ସ ଥାଏ, ସେଇଟା ବଡ଼ି ଲାଙ୍ଗୁଏଜରୁ ବି ଜଣାପଡ଼େ। ଆଉ ସେଇଟା ଠିକ୍ ଦେଖାଯାଉଥିଲା କଣ୍ଡକ୍ଟରଙ୍କ ବଡ଼ି ଲାଙ୍ଗୁଏଜରୁ। ଆଗରୁ ଯେମିତି ଗୋଟିଏ ନେହୁରା ହେଇକି ତାଙ୍କୁ ଟିକେଟ୍ ପାଇଁ କହୁଥିଲେ, "ସାର୍, ଆପଣ ଟିକେଟ୍ ନେବେ କି?" କିନ୍ତୁ ଆଜି ଯାଇକି କହନ୍ତି, "ଟିକେଟ୍?" ଏହା ଶୁଣିଲା ପରେ ପହିଲମାନ କହିବେ, "ଆରେ, ମୁଁ କହିଛି ନା ଆଗରୁ, ପହିଲମାନ ଟିକେଟ୍ ନିଏନି।" ଏମିତି ଶୁଣିଲା ପରେ କଣ୍ଡକ୍ଟର ପୁଣି କହିବେ, "ବସ୍ରେ ଟ୍ରାଭେଲ୍ କରିବା ପାଇଁ ସମସ୍ତଙ୍କୁ ଟିକେଟ୍ ନେବାକୁ ପଡ଼ିଥାଏ, ଆଉ ପହିଲମାନ କାହିଁକି ଟିକେଟ୍ ନିଏନି?" ଏହା ଶୁଣିଲା ପରେ ସେ ପହିଲମାନ କହିବେ, "ଆରେ ଭାଇନା, ଆପଣ କାହିଁକି ଏମିତି ରାଗୁଛନ୍ତି? ମୁଁ ଗୋଟିଏ ରିଟାୟାର୍ଡ଼ ଫୌଜି ଆଉ ମୋ ପାଖରେ ଭାରତ ସରକାରଙ୍କର ଅଲ୍ ଇଣ୍ଡିଆ ବସ୍ ପାସ୍ ଅଛି। ସେଥିପାଇଁ ପହିଲମାନ ଟିକେଟ୍ ନିଏନି।" ହଁ ବନ୍ଧୁଗଣ, ଅନେକ ସମୟରେ ଆମ ସାମ୍ନାରେ ଯେଉଁ ପ୍ରୋବ୍ଲେମଟା ଆସିଥାଏ, ଆମେ ପ୍ରୋବ୍ଲେମଟାକୁ ନ ବୁଝିକି ତାକୁ ଓଭର ଏଷ୍ଟିମେଟ୍ କରିଦେଇଥାଉ, ତାକୁ ଖୁବ୍ ବଡ଼ କରିଦେଇଥାଉ ଆଉ ନିଜକୁ ତାଠୁ ଆମେ ଖୁବ୍ ଛୋଟ କରିଦେଇଥାଉ। ଆମେରିକାନ ରାଇଟର ମାର୍କ ଟ୍ୱେନ୍ ଲେଖିଛନ୍ତି ଯେ ମୁଁ ମୋ ଜୀବନର 92% ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ଯେତିକି ସମୟ ମୁଁ ବର୍ବାଦ କରିଛି, ସେଇ 92% ପ୍ରକୃତରେ ଗୋଟିଏ ପ୍ରୋବ୍ଲେମ୍ ନଥିଲା, କେବଳ ମୋର ଦୃଷ୍ଟିକୋଣ ତାକୁ ଠିକ୍ ଭାବରେ ଦେଖିପାରିନଥିଲା। ଠିକ୍ ସେଇମିତି ୱେନ୍ ଡାୟର, ଖୁବ୍ ପ୍ରସିଦ୍ଧ ଆମେରିକାନ ରାଇଟର, ସିଏ ବି କହିଛନ୍ତି ଯେ ଆମେ ଯେତେବେଳେ ଜିନିଷଟାକୁ ଦେଖିବାର ଆମର ଯେଉଁ ଦୃଷ୍ଟିକୋଣଟା ଆମେ ଚେଞ୍ଜ କରିଦେବା, ତାହେଲେ ପରିସ୍ଥିତି ମଧ୍ୟ ପରିବର୍ତ୍ତନ ହେଇଯାଇଥାଏ। ଆଉ ଠିକ୍ ସେଇମିତି ଏଇ କଥାଟା ଆଜିଠୁ 5000 ବର୍ଷ ପୂର୍ବରୁ ଭାଗବତ ଗୀତାରେ ଲେଖା ହେଇଛି, ଯଥା ଦୃଷ୍ଟି ତଥା ସୃଷ୍ଟି। ଅନେକ ସମୟରେ ପ୍ରୋବ୍ଲେମଟା ଆମରି ଦୃଷ୍ଟିକୋଣରେ ଥାଏ। ଯେଉଁଟାକୁ ଆମେ ଗୋଟେ ପ୍ରୋବ୍ଲେମ୍ ବୋଲିକି ଭାବିଥାଉ, ସେଇଟା ପ୍ରକୃତିରେ ଅନେକ ସମୟରେ ପ୍ରୋବ୍ଲେମ୍ ହେଇନଥାଏ। ହଁ ବନ୍ଧୁଗଣ। ଯଦି ଆପଣଙ୍କ ସାମ୍ନାରେ ବି ସେମିତି କିଛି ଚ୍ୟାଲେଞ୍ଜେସ୍, କିଛି ପ୍ରୋବ୍ଲେମ୍ ଆପଣଙ୍କୁ ଲାଗୁଛି ଯେ ସେଇଟା ଗୋଟିଏ ପ୍ରୋବ୍ଲେମ୍, ତାହେଲେ ତାକୁ ଠିକ୍ ଭାବରେ ଦେଖିବା କଥା। କାରଣ ଏମିତି ହେବା କଥା ନୁହଁ ଯେ ସେଇଟାକୁ ପ୍ରୋବ୍ଲେମ୍ ଭାବିକି ତାରି ଉପରେ ଆପଣ କାମ କରୁଛନ୍ତି, କିନ୍ତୁ ଶେଷରେ ଜଣାପଡ଼ିଲା ଯେ ସିଏ ତ ଗୋଟିଏ ରିଟାୟାର୍ଡ଼ ଫୌଜି, ଭାରତ ସରକାରଙ୍କ ତାଙ୍କ ପାଖରେ ଅଛି ଅଲ୍ ଇଣ୍ଡିଆ ଟୁରିଷ୍ଟ ପାସ୍। ହଁ ବନ୍ଧୁଗଣ, କହିବାର ଅର୍ଥ ଏଇଆ ଯେ ଯଥା ଦୃଷ୍ଟି ତଥା ସୃଷ୍ଟି। ଆଜିଠୁ 5000 ବର୍ଷ ପୂର୍ବରୁ ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଯେମିତି ଆମେ ଦେଖିବା ଏ ସୃଷ୍ଟିଟା ଆମକୁ ସେମିତି ଦେଖାଯାଏ। ଆଉ ଖାସ୍ କରି ପ୍ରୋବ୍ଲେମ୍ ଯେମିତି କହିଛନ୍ତି ମାର୍କ ଟୁଇନ୍, ଅନେକ ସମୟରେ ଆମକୁ ଲାଗିଥାଏ ଯେ ଏଇଟା ଗୋଟିଏ ପ୍ରୋବ୍ଲେମ୍ ମୋ ସାମ୍ନାକୁ ଆସୁଛି, କିନ୍ତୁ ପ୍ରକୃତରେ ଆମେ ସେଇ ପରିସ୍ଥିତିକୁ ଠିକ୍ ଭାବରେ ଦେଖିପାରିନଥାଉ, ଠିକ୍ ଭାବରେ ଆମେ ତାକୁ ବିଶ୍ଳେଷଣ କରିପାରିନଥାଉ ଓ ସେଥିପାଇଁ ଆମକୁ ସେଇଟା ଗୋଟିଏ ଖୁବ୍ ମସ୍ତ ବଡ଼ ପ୍ରୋବ୍ଲେମ୍ ଭଳିଆ ଲାଗିଥାଏ ଓ ଆମେ ହିଁ ତାକୁ ଖୁବ୍ ବଡ଼ କରିଦେଇଥାଉ ଓ ନିଜକୁ ନିଜେ ଆମେ ଅଣ୍ଡର ଏଷ୍ଟିମେଟ୍ କରିଥାଉ। ଗୋଟିଏ ଥର ଯଦି ଆମେ ପରିସ୍ଥିତିକୁ, ସେଇ ସିଚୁଏସନ୍କୁ ଆମେ ଅନବାଏସ୍ଡ ହେଇକି ଯଦି ଦେଖିବା, ତାହେଲେ ଆମକୁ ସେଇ ଜିନିଷଟା ଠିକ୍ ଭାବରେ ଦେଖା ମଧ୍ୟ ଯିବ ଓ ତା'ର ସମାଧାନ ମଧ୍ୟ ଆମକୁ ଦେଖାଯିବ। ହଉ ବନ୍ଧୁଗଣ, କାହାଣୀଟା ଯଦି ଆପଣଙ୍କୁ ପସନ୍ଦ ଲାଗିଲା ତାହେଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ ଆଉ ଗୋଟିଏ ନୂଆ କାହାଣୀକୁ ନେଇକି। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ଧନ୍ୟବାଦ, ନମସ୍କାର।